ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଉଠିକି ମୁଁ ଏବେ ଟିକେ ବାହାରି ପଡ଼ିଛି ଦୋସା ଆଣିବା ପାଇଁ। ଯେହେତୁ ଆଜି ସେକେଣ୍ଡ ସଟରଡେ ଅଛି, ତ ହଜବେଣ୍ଡଙ୍କର ଛୁଟି ଅଛି, ଘରେ ଅଛନ୍ତି, ତ ବ୍ରେକଫାଷ୍ଟ ପାଇଁ ଦୋସା। ତ ଫ୍ରେଣ୍ଡସ୍, ମୁଁ ଏବେ ଦୋସା ନେଇକି ପଳେଇ ଆସିଛି ମାର୍କେଟରୁ। ତିରୁପତିରେ କ୍ଲାଇମେଟ୍ ଏବେ ବହୁତ ଖରାପ ଅଛି, ମାନେ ବାହାରେ ଏବେ ବର୍ଷା ହେଉଛି। ଆଉ ତ ଫିର ବି ଦୋସା ନେଇକି ମୁଁ ପଳେଇ ଆସିଛି। ଏଇଠି ମୁଁ ପ୍ରଥମେ ଛୁଆ ଦୁଇ ଜଣଙ୍କୁ ଖୋଇଦେଲି, କାରଣ ସେମାନେ ଖାଇସାରିଲା ପରେ ହିଁ ଆମେ ଟିକେ ଭଲସେ ଖାଇପାରିବୁ। ଭୋକ ଲାଗିଲାଣି, କେବେ ଖାଇତେ ଦବ? ଏବେ ଆଣିଥିଲି ଦୋସା, ବାଢୁଛି। ଦୋସା ବରା ନେଇକି ଆସିଥିଲି, ମସଲା ବରା ବାଢୁଛି। ଛୁଆ ଜଣଙ୍କୁ ଖୋଇ ସାରିଲି, ତ ଏବେ ମୁଁ ବାଢି ସାରିଲିଣି। ଆଉ ଖାଲି ସମ୍ବାର ଆଉ ଚଟଣିଟା ବାକି ଅଛି, ବାଢିକି ନଉଛି। ଚାଲ ଯିବା ଖାଇବା। ହଉ, ଶୀଘ୍ର ଅଛି, ଶୀଘ୍ର ଆସ। ଏଇଠି ଆମର ସବୁ ଖାଇବା ଆସିକି ରେଡି ହେଇଗଲା। ଏବେ ଆମେ ଖାଇବୁ। ଏଇଟା ନୁହଁ ବା, ଏଇଟା ମୋ ପୁଅ ପାଇଁ ଖାଇବା। ତାର ଏଇଠି ଖାଇବା ମୁଁ ରେଡି କରି ରଖିଛି, ସିଏ ବି ଆମ ସହିତ ଖାଇବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଖାଉଛି ଆଉ ମୋ ଝିଅ ଏଠି ମୋ ପାଖରେ ବସିଛି। ଯେହେତୁ ସେ ରାଗ ଖାଇବନି ନା, ସେ ବସିଛି। ଆଉ ମତେ କଣ କହୁଛି ଶୁଣନ୍ତୁ। କଣ କହୁଛି ମାମା, ଟିକେ କହିଦେଲୁ। ନା ନା, କହ ଟିକେ, କହ କହ। ଖାଇ ଖାଇକି ମୋଟା। ମୋଟା। ତ ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଏଇଟା ଖାଉଛି ଆଉ ଏଇଟା ଦେଲେ। ହଉ, ନେ ନେ ନେ, ଏ ନେ, ଏ ନିଅ, ଏ ନିଅ, ଏ ନିଅ, ଏ ନିଅ। ହଉ, ନିଅ ନିଅ, ଏଇଟା ଖାଇବ।